ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଶ୍ରୀମନ୍ଦିରରେ ରବିବାର ବଡ଼ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଛି ପୁରୀ। ଆଜିଠାରୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ, ରିପୋର୍ଟ। ଅପରାଧକୁ ନେଇ ରାଜନୀତି କରିବା ଫର୍ମୁଲା କାମ ଦେବନି, କହିଲା ବିଜେଡ଼ି। ଦଳର ମୁଖିଆ ଏବଂ କିଛି ନିର୍ଦ୍ଦିଷ୍ଟ ପ୍ରଶାସକଙ୍କୁ ଖୁସି କରାଇବା ଉଦ୍ଦେଶ୍ୟରେ ନିମ୍ନମାନର ବକ୍ତବ୍ୟ ଦେଇଛନ୍ତି ସସ୍ମିତ ପାତ୍ର, କହିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ବିଜେପି। ରାଜ୍ୟରେ 11 ସରକାରୀ ହସ୍ପିଟାଲରେ ଖୋଲିବ କ୍ୟାନ୍ସର ୱିଙ୍ଗ, କାର୍ଯ୍ୟକ୍ରମ ହେବ 3 ସ୍ପେଶାଲ ଘରୋଇ କ୍ୟାନ୍ସର ହସ୍ପିଟାଲ। ଡ୍ରିମ୍ସ ପଲିଟେକ୍ନିକକୁ MBA ମାନ୍ୟତା। ନବଦାସଙ୍କୁ ମାରିବାକୁ 4 ଧରି ସୁଯୋଗ ଖୋଜୁଥିଲା ଗୋପାଳ, ରିପୋର୍ଟ। 48 ପ୍ୟାନ୍ ଆଧାରରେ ଲିଙ୍କ, 31 ସୁଦ୍ଧା ଅନିର୍ବାର୍ଯ୍ୟ, ନହେଲେ 10,000 ଜରିମାନା। ଆଜି ଶପଥ ନେବେ 5 ସୁପ୍ରିମକୋର୍ଟ ବିଚାରପତି। ଆଜି ଏସିଆରେ ସବୁଠାରୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରିର ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି, କର୍ଣ୍ଣାଟକ। ଆଦାନୀ ପ୍ରସଙ୍ଗ, ସରକାରଙ୍କୁ ପ୍ରତିଦିନ 3 ପ୍ରଶ୍ନ ପଚାରିବ କଂଗ୍ରେସ। ମାର୍ଚ୍ଚରେ 21 AIIPI ଆମ୍ୟୁଜମେଣ୍ଟ ଏକ୍ସପୋ ଦିଲ୍ଲୀ। ଭଗବାନଙ୍କ ନିକଟରେ କୌଣସି ଜାତି ବର୍ଣ୍ଣ ନାହିଁ, ପଣ୍ଡିତମାନେ ଏସବୁ କରିଛନ୍ତି ସୃଷ୍ଟି, କହିଲେ ମହାନ ଭଗବତ, RSS। ଦୁବାଇରେ ରହିବା ଭାରତୀୟଙ୍କ ଅତି ଧନୀଙ୍କ ପସନ୍ଦ, ବିଳାସପୂର୍ଣ୍ଣ ଜୀବନଶୈଳୀ କରିଛି ଆକୃଷ୍ଟ, 2022 ଖର୍ଚ୍ଚ 35,000 କୋଟି। MG ହେକ୍ଟର ପ୍ଲସ୍ର ବଜାର ପ୍ରବେଶ। ତୁର୍କୀରେ ଶକ୍ତିଶାଳୀ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 7.5 ରେକର୍ଡ, 5 ମୃତ୍ୟୁ ସୂଚନା। ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫ। ଦାଉଦଙ୍କୁ ଭାରତ ହସ୍ତାନ୍ତର ପାଇଁ ମୁସାରଫଙ୍କୁ କହିଥିଲେ LK ଆଡ଼ଭାନୀ। ରୁଷ ତେଲରେ ଭାରତ ମାଲାମାଲ, ଶସ୍ତାରେ ତେଲ କିଣି ବିଶୋଧନ କରି ଆମେରିକା ୟୁରୋପ ପଠାଉଛି।